ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଭାରତୀୟ ଜୀବନ ବୀମା ନିଗମର କଟକ ମଣ୍ଡଳ ଅଭିକର୍ତ୍ତା ମହାସଂଘର 26ତମ ବାର୍ଷିକ ସମ୍ମିଳନୀରେ କେନ୍ଦ୍ର ରାଷ୍ଟ୍ର ଜଳସମ୍ପଦ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ବିଭାଗୀୟ ମହାସଚିବ ଏନ୍ ଜଗପତି ରାଓ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଜୀବନ ବୀମା ନିଗମର କଟକ ମଣ୍ଡଳ ପ୍ରବନ୍ଧକ ଅନନ୍ତଭୂଷଣ ରଥ ଓ ରାଷ୍ଟ୍ରୀୟ ସମ୍ପାଦକ ସରୋଜ କୁମାର ସଂଖୁଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଜୀବନ ବୀମା ନିଗମର ଅଭିକର୍ତ୍ତାମାନଙ୍କର ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବାକୁ କହିଛନ୍ତି। ସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଭାଇ ଜିନ୍ଦାବାଦ। ଦେଖନ୍ତୁ ସିଧାସଳଖ କଥା, ଆପଣ ଯେଉଁ କଥା କହିଲେ, ଆମର ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାର ମାନଙ୍କୁ ପଇସା ପଠାନ୍ତି। ଆପଣ ଆଜି ଯଦି ଆମେ ହିସାବ କରି ଦେଖିବା 41ଟା ଡିପାର୍ଟମେଣ୍ଟର ପଇସା ସିଧାସଳଖ ରାଜ୍ୟ ସରକାରକୁ ଆସୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେଉଁଠି ସଂଘୀୟ ବ୍ୟବସ୍ଥାରେ ଆକ୍ଚୁଆଲି କେନ୍ଦ୍ରର କିଛି ଏଠି ମେକାନିଜିମ୍ ନାହିଁ। ରାଜ୍ୟ ସରକାର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ତାକୁ କରିବେ, କିନ୍ତୁ ଆଜି ଆମେ ଦେଖୁଛୁ, ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଯେ ମୁଁ ନିଜେ ଜଳସମ୍ପଦ ବିଭାଗର ଦାୟିତ୍ୱ ନେଲା ପରେ ଭାରତ ସରକାର 3,323 କୋଟି ଟଙ୍କା ଯେଉଁ ଜଲ ଜୀବନ ମିଶନର ପଇସା ପଠାଇଲେ, ମୁଁ ମାସେ ଦେଢ଼ ମାସ ପରେ ଯେତେବେଳେ ଓଡ଼ିଶାକୁ ଆସିଲି ସେତେବେଳେ ଦେଖିଲି ଜଲ ଜୀବନ ମିଶନ ଘରେ ଘରେ ଯେଉଁ ପାଣି ସେଇଟା ଲେଖିକିରି ନବୀନ ପଟ୍ଟନାୟକ ନିଜେ ସେଠି ଛିଡ଼ା ହେଇ ପଡ଼ିଛନ୍ତି ସେ ଯେଉଁ ଗୋଟେ ବ୍ରାଣ୍ଡିଂରେ। ତେଣୁ ଏଠି ଯେଉଁ ସରକାର ଅଛି ଖାଲି କେବଳ ଏଇ ସ୍କିମ୍ ନୁହେଁ, ସବୁ କଥାରେ କେବଳ ବ୍ରାଣ୍ଡିଂରେ ମାତିଛନ୍ତି। ଇଏ ଲୋକଙ୍କ ପାଇଁ କିଛି କରିବାର ନାଁ ଗନ୍ଧ ନାହିଁ, ଇଏ ଏଇ ପ୍ରକାର ଲୋକଙ୍କୁ ଭଣ୍ଡେଇ ଚଣ୍ଡେଇ କରି ଯୋଜନାକୁ ହାଇଜାକ୍ କରିକିରି ଯେଉଁପରି ବାହାରେ କରୁଛନ୍ତି, ଆକ୍ଚୁଆଲି ମାନେ ଲୋକ ଆପଣମାନଙ୍କ ଜରିଆରେ ଆଜି ମୁଁ ଜନସାଧାରଣଙ୍କୁ ବି ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ଟିକେ ଭିତରକୁ ଟିକେ ଯିବା। ଅନେକ ସମୟରେ କ'ଣ ହେଉଛି, ଏମାନେ ଯେଉଁପରି ଭାବରେ ଟାଉଟୁ କରୁଛନ୍ତି, ଫୋର୍ଟୁଏଣ୍ଟି କରୁଛନ୍ତି, ସେଇଟା ଦୁର୍ଭାଗ୍ୟଜନକ। ଆଉ ତେଣୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ମୁଁ ଏଇଟା ଆଗ୍ରହ କରୁଛି ଯେ ଏପରି ନ କରିକିରି ଲୋକଙ୍କର କାମ କରନ୍ତୁ, ଲୋକଙ୍କର କାମ କରନ୍ତୁ। ଭାରତ ସରକାର ସେଇଥିପାଇଁ ପଇସା ଦେଉଛନ୍ତି। ତା ଛଡ଼ା ଯଦି ଆମେ କହିବା, ଅତୀତରେ ଯେତେ ସବୁ କଥା ହେବେ ରାଜ୍ୟ ସରକାରମାନେ କରିପାରୁନାହାନ୍ତି, ଭାରତ ସରକାର ଯଦି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫଟୋ ଲଗାଇବାରେ ବି ଅସୁବିଧା କେଉଁଠି ରହିଲା? ଠିକ୍ ଅଛି, ତୁମେ ଯଦି କହୁଛ ଯେ ନାଇଁ ରାଜ୍ୟ ସରକାରଙ୍କର ବି ଭୂମିକା ଅଛି, ଠିକ୍ ଅଛି, କିନ୍ତୁ ତ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇବାର ଅସୁବିଧା କେଉଁଠି ରହିଲା? ୱାନ୍ ସାଇଡ଼୍ ତୁମେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଉଛ, ତେଣୁ ସେଇଟା ମଧ୍ୟ ସେମାନେ କରନ୍ତୁ, ଯଦ୍ୱାରା କି ଲୋକଙ୍କର କାମ ବି ହେବ, ତୁମ ବ୍ରାଣ୍ଡିଂ ବି ହେବ, ଆଉ ଲୋକ ବି ଜାଣିପାରିବେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ମାନେ ରାଜ୍ୟ ମୁଖ୍ୟାଳୟଠୁ ଆରମ୍ଭ କରି ଜିଲ୍ଲା ସ୍ତରରେ ବିଜେପିର ଅନେକ ଜାଗାରେ ଏକ ନଥିବା ପରି ଚିତ୍ର ସାମ୍ନା ନାହିଁ, ସେଇଟା ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସେଇଟା ଯେଉଁଟା ଆପଣମାନେ କହୁଛନ୍ତି ଏଇଟା ଅତିରଞ୍ଜିତ କରିକି ଏଇଟା ପବ୍ଲିକଲି ଏଇଟା ଗୋଟେ ହାଇଲାଇଟ୍ସ କରାହେଉଛି, କିନ୍ତୁ ସବୁ ଦଳରେ ଅଛି। ସେଇଟା ଯଦି ଆମେ କହିବା, ଆପଣ କରିବାର ନାହିଁ, ଆପଣ ବାପ ପୁଅ ପିଲା ଛୁଆ ଭିତରେ ବି କିଛି ନା କିଛି ରହୁଛି, ତା ଅର୍ଥ ନୁହେଁ ଯେ ସେ ପରିବାରଟା ନଷ୍ଟ ହୋଇଯିବ। ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ସେଇଥିପାଇଁ ଦେଖନ୍ତୁ ଯୋଜନା ମାନେ ଏଇ ଯେଉଁ ବାରମ୍ବାର ବିଭିନ୍ନ ନେତା ମନ୍ତ୍ରୀଙ୍କର ଯେଉଁ ଗସ୍ତ ହେଉଛି, ବିଭିନ୍ନ ସାଂଗଠନିକ ଯେଉଁ କାମ ଚାଲିଛି, ସେଇ ଭିତରେ ହିଁ ଏସବୁ କଥା ଚାଲିଛି। ଆଉ ଆପଣମାନେ ଦେଖିବେ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭଲ ରହିଛି। 5G ମାନେ କ'ଣ ମୋତେ କହିବେ? ନାଇଁ ନାଇଁ, ମୋତେ ଖାଲି ଗୋଟେ ଗୋଟେ ଜିନିଷ କୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ, 5G ମାନେ କ'ଣ କହିବେ ଆପଣ କିଛି ବୁଝିଗଲେ? 5G ଟାଉଟର ଏ ମିଛ କଥା। 5G ଗୋଟେ ବୋଲି ଲୋକ ଯେଉଁ ଭକୁଆ ବନାଉଛନ୍ତି, 5G ତା ମିନିମମ୍ 5G ମଧ୍ୟ ଏ ସେ ସବୁ 5 ଟାଉଟରଙ୍କର କଥା ଏଇଟା। ତେଣୁ ସେ ମିଛରେ ତାଙ୍କୁ ତ ଫଟା ଟିକିଲି ପଇସା ନାହିଁ, କେଉଁଠି ସେ କେନ୍ଦ୍ର ସରକାର ସେ ମାଇନିଂ ପଇସାରୁ, ଏବେ ସବୁ ବିଭିନ୍ନ ଅମ୍ବାଡ଼ିସି ପଇସାରୁ ଆଣିକି ବିଭିନ୍ନ ଜାଗାରେ ସେ ସ୍କୁଲ ସବୁ କରୁଛନ୍ତି। ତାଙ୍କର କେଉଁଠି ପଇସା ଅଛି ମୋତେ କହୁଛନ୍ତି? ହଜାର ହଜାର କୋଟି ଟଙ୍କା ପ୍ରାୟ ଏମାନେ ଧାର କରିକି ଏ ବିଭିନ୍ନ ଯୋଜନା ସବୁ ଚଲାଉଛନ୍ତି। ଭାରତ ସରକାର ପଇସାକୁ ସେ ହାଇଜାକ୍ କରିକି ତାଙ୍କର ସବୁ ସ୍କିମ୍ରେ ପଇସା ପକାଉଛନ୍ତି ବୋଲି। ତେଣୁ ଟାଉଟର।